ପୁରୀ ଶ୍ରୀମନ୍ଦିର ଚାରିକଡ଼ରେ ଥିବା ଜବରଦଖଲ ଉଚ୍ଛେଦର ଆଜି ଦ୍ୱିତୀୟ ଦିନ। ପୁରୀ ପ୍ରଶାସନ ପକ୍ଷରୁ ହେଉଥିବା ଏହି ଉଚ୍ଛେଦ ପ୍ରକ୍ରିୟାରେ ଗତକାଲି ମେଘନାଥ ପାଚେରୀ ପାଖରେ ଥିବା ପୋଲିସ ଫାଣ୍ଡି, ଜୋତା ଷ୍ଟାଣ୍ଡ, ସୂଚନା କେନ୍ଦ୍ର, ଶୌଚାଳୟ ଆଦି ଭଙ୍ଗା ଯାଇଥିଲା। ବିଳମ୍ବିତ ରାତି ଯାଏ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା। ଆଜି ପୁଣି ବାକି ରହିଯାଇଥିବା ନିର୍ମାଣଗୁଡ଼ିକର ଉଚ୍ଛେଦ କାର୍ଯ୍ୟ କରାଯିବ। ଉଚ୍ଛେଦ ସମୟରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ 10ରୁ ଅଧିକ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 24 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଦ୍ୱିତୀୟ ଦିନ ଆଜି ହେଉଛି ଉଚ୍ଛେଦ ପ୍ରକ୍ରିୟାର, କିଭଳି ଚାଲିଛି ଉଚ୍ଛେଦ କାର୍ଯ୍ୟ? ଦେଖନ୍ତୁ ପ୍ରିୟଙ୍କା, ଗତକାଲି ରାତି ତମାମ ମଧ୍ୟ ଆମେ ଦେଖିଥିଲୁ, ରାତି 10ଟା 10:30 ପର୍ଯ୍ୟନ୍ତ ମଧ୍ୟ ଏହି ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ଏବଂ ଉଚ୍ଛେଦ କାର୍ଯ୍ୟ ସହିତ ଆପଣ ସିଧାସଳଖ, ମୁଁ ଟିକେ ମୋର କ୍ୟାମେରା ପର୍ସନ୍କୁ କହିବି ଦେଖାଇବା ପାଇଁ, ସିଂହଦ୍ୱାର ସମ୍ମୁଖରେ ଏକ ଦୁଇ ମହଲା ବିଶିଷ୍ଟ ଏକ ସୂଚନା କେନ୍ଦ୍ର ଟେମ୍ପୋରାରିଲି ପଡ଼ିଥିଲା, ଯେଉଁଟାକି ତାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ମଧ୍ୟ ୟାକୁ କ୍ରେନ୍ ମାଧ୍ୟମରେ ସ୍ଥାନାନ୍ତର କରାଯାଇଛି ଏବଂ ସିଂହଦ୍ୱାର ସମ୍ମୁଖ ଭାଗ ପୁରା ଉନ୍ମୁକ୍ତ ରହିଛି ଏବଂ ସେ ଦୁଇ ମହଲା ବିଶିଷ୍ଟ ସୂଚନା କେନ୍ଦ୍ରଟିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସମ୍ମୁଖ ଭାଗରେ ଯେଉଁ ଜାଗାରେ ଅଲଗା କ୍ୟାବିନ୍ ସବୁ ପଡ଼ିଛି, ସବୁ ଅସ୍ଥାୟୀ କ୍ୟାବିନ୍ ପ୍ରଶାସନିକ ଅଧିକାରୀମାନଙ୍କର, ସେହି ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଏଠି ଦୀର୍ଘଦିନ ହେବା ପଡ଼ିଥିବା ମାନେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଉଦ୍ଦିଷ୍ଟ ଥଣ୍ଡା ପାନୀୟ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଅର୍ଥାତ୍ ଆଜି ମଧ୍ୟ 6ଟାରୁ ମଧ୍ୟ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିଜେ ଜିଲ୍ଲାପାଳ ଏବଂ ଏସ୍ପି, ତାଙ୍କ ସହିତ ଏଡିଏମ୍, ସବ୍ କଲେକ୍ଟର ଏବଂ 8 ଜଣ ହେଉଛନ୍ତି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅଧିକାରୀମାନେ, ଏ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଉଚ୍ଛେଦ କାର୍ଯ୍ୟ ଚତୁର୍ପାର୍ଶ୍ୱରେ ଚାଲିଛି। ଗତକାଲି ସିଂହଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ନିକଟବର୍ତ୍ତୀ ସମସ୍ତ ଉଚ୍ଛେଦ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଥିବାବେଳେ ଆଜି ଉତ୍ତର ଦ୍ୱାର କାର୍ଯ୍ୟକ୍ରମ, ଯେଉଁପଟ ପାର୍ଶ୍ୱରେ ଉତ୍ତର ଦ୍ୱାର ପାର୍ଶ୍ୱରେ ଯାହା ଅଛି ଉଚ୍ଛେଦ ପାଇଁ, ତାହା ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପାଖାପାଖି 6ଟାରୁ ଏପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, ଯେଉଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଥିଲା ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ସିଂହଦ୍ୱାର ପାର୍ଶ୍ୱରେ, ତାକୁ ଭାଙ୍ଗି ଦିଆଯାଇଛି। ଅର୍ଥାତ୍ ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ଏ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରିୟଙ୍କା, ନିହାତି ରୂପେ ଚିତ୍ତରଞ୍ଜନ ଆପଣ ଯାହା କହୁଛନ୍ତି, ଆଜି ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଆଜି କେତେଟା ଯାଏଁ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିବ ଏବଂ କ'ଣ ସବୁ ଆଜି ଉଚ୍ଛେଦ କରାଯିବ? ପ୍ରିୟଙ୍କା ଦେଖନ୍ତୁ, ଆମେ ତ ଗତକାଲି ଦେଖିଥିଲୁ ରାତ୍ର 10ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲୁ ରହିଥିଲା ଏବଂ 7:00ରୁ ଗତକାଲି ରାତ୍ର 10 ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଥିଲା। ଯାହା ଥିଲା ସିଂହଦ୍ୱାର ସମ୍ମୁଖରେ, ମୁଁ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି, ମୋର କ୍ୟାମେରା ପର୍ସନ୍କୁ କହିବି, ସିଂହଦ୍ୱାର ବାମ ପାର୍ଶ୍ୱରେ ଥିଲା ସୂଚନା କେନ୍ଦ୍ର, ବାମ ପାର୍ଶ୍ୱରେ ଥିଲା ପୋଲିସ ଫାଣ୍ଡି, ଏ ଦୁଇ ଜିନିଷ ଉଚ୍ଛେଦ କରାଯାଇଛି। ସେ କାର୍ଯ୍ୟ ମଧ୍ୟ ସରିନାହିଁ ଏବଂ ସେଠାରେ ମଧ୍ୟ 4ଟି ଜେସିପି ମେସିନ୍, ବୁଲଡୋଜର ମେସିନ୍ ମୃତୟନ ଅଛି, ଯେଉଁଟାକି ଯାହାକି ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ଅନ୍ୟପକ୍ଷରେ ଆଜି ଗୋପବନ୍ଧୁ, ଯାହା ତା ଉପରେ ଯେଉଁ ଗୋପବନ୍ଧୁଙ୍କର ମୂର୍ତ୍ତି ରହିଛି, ଷ୍ଟାଚ୍ୟୁ ରହିଛି, ତାକୁ କେଉଁ ସ୍ଥାନକୁ ସ୍ଥାନାନ୍ତର କରାଯିବ, ବୁଦ୍ଧିଜୀବୀମାନଙ୍କ ସହିତ ଆଜି ଜିଲ୍ଲାପାଳ, ଏସ୍ପି ଆଲୋଚନା କରିବେ। ଏବଂ ଅନ୍ୟପକ୍ଷରେ ଏପଟ ପାର୍ଶ୍ୱରେ ଆଜି ସିଂହଦ୍ୱାର ଡାହାଣ ପାର୍ଶ୍ୱରେ ଯେଉଁ ସୂଚନା କେନ୍ଦ୍ର ଥିଲା ତାକୁ ସ୍ଥାନାନ୍ତର କରାଯାଇଛି, ଏପଟ କାର୍ଯ୍ୟ ମଧ୍ୟ ଉଚ୍ଛେଦ ଚାଲିଛି। ଏବଂ ପଶ୍ଚିମ ଦ୍ୱାର ଯେଉଁ ଶେଷୁ କାର୍ଯ୍ୟାଳୟ ରହିଲା, ଶେଷୁ କାର୍ଯ୍ୟାଳୟକୁ ମଧ୍ୟ ଯାହା କାର୍ଯ୍ୟ କାଲି ଅଧା ଥିଲା ସେ କାର୍ଯ୍ୟକୁ ଆଜି ସମ୍ପନ୍ନ କରାଯିବ ଏବଂ ସେଠି ଯେଉଁ PHDର ଯେଉଁ ପାଣି ପମ୍ପ ଥିଲା ତାକୁ ଉଚ୍ଛେଦ କରାଯାଇଛି। ପଶ୍ଚିମ ଦ୍ୱାରରେ ଯେଉଁ ଶୌଚାଳୟ ଥିଲା ଏବଂ ତା ସହିତ ଆହୁରି ଏକ କୋଠାଘର ଥିଲା ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ହେଉଛି, କିନ୍ତୁ ମେଘନାଥ ପାଚେରୀରେ କୌଣସି ସ୍ପର୍ଶ ଦିଆଯିବ ନାହିଁ ଏବଂ କୌଣସି ଟଚ୍ କରିବ ନାହିଁ। ବିପଦ ମୁକ୍ତ ଭାବରେ ମେଘନାଥ ପାଚେରୀକୁ ଛାଡ଼ି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ସମସ୍ତ ମାଜିଷ୍ଟ୍ରେଟ୍ ମାନେ। ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା।